ନାଇଁ ଖା ଆମେ ଯାଉଛୁ। ରହିବୁ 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 ଏଇ ନାନା ପାଖେ ରହିବ ଧାରୁଛି। କୋଉଠି ରହିବୁ କୋଉଠି ଏଇଠି ରହିବୁ ମାମା ସାଙ୍ଗେ ଯିବୁନି ପଳେଇ ଏଟା ଚମ୍ବୁପୁର ମାମା ନାଇଁ ମାମା ନାଇଁ ଆଉ ବାବା ବାବା ଯିବୁ ବାବା ସାଙ୍ଗେ ଯିବୁ ବାବା ସାଙ୍ଗେ ଯିବୁ ଯିବାନି ଯାଉନୁ ବାବା ସାଙ୍ଗେ ମାମା ସାଙ୍ଗେ ଯିବୁ ନାଇଁ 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 ଆଉ ବାବା ସାଙ୍ଗେ ଯିବୁ ବାବା ସାଙ୍ଗେ ଯିବୁ କ'ଣ ପାଗଳ ବୁଝି ଆଉ କେଉଁଠି ରହିବୁ କେଉଁଠି ରହିବୁ କେଉଁଠି ରହିବୁ ଏଇଠି କେଉଁଠି ଶୋଇବୁ କେଉଁଠି ଶୋଇବୁ ଏଇଠି ଶୋଇବୁ ତଙ୍ଗିଆ ପଡ଼ିଛି ଆଉ କ'ଣ ଖାଇବୁ ଭଲ ଖାଇବୁ ଆମର ନାହିଁ ତ ଏଠି ଡାଲି ବରା ନାହିଁ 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 ଦୋକାନ ରହିବୁ କୋଉଠି ରହିବୁ ତୁ ଯାଉନୁ ମାମା ସାଙ୍ଗେ ଟାଟା କରିଦେ ଟାଟା କରିଦେ ନାଇଁ ନାଇଁ ଏଇଠି ରହିବୁ ଆମ ପାଖରେ ଏଇଠି ଶୋଇ ଏଇଠି ବସିବୁ ଏଇଠି ବସିବୁ ଏଇଠି ଶୋଇବୁ କେମିତି ଶୋଇବୁ କେମିତି ଶୋଇବୁ କେମିତି ଶୋଇବୁ ଶୋଇକି ଦେଖ ସରିଗଲା ପଛି ଦେ ମୋ ପଛି ଦେ ମୋ ପଛି ଦେ ନେଇଯିବ ମାମା ନା ଘରକୁ ନେଇଯିବ ମାମା ନା ଘରକୁ ନେଇଯିବ ଯିବୁ ଘରକୁ ନା ଘରକୁ ଯିବୁନି ନେଇଯିବ ମାମା ଏଇନା ଘରକୁ ତତେ ଯିବ ହେରି ଆତିନି ଯିବୁ ହେରି ଘରକୁ ଯିବୁ ହେରି ଜୋତା ପିନ୍ଧିବୁ ଯିବୁ ହେରି କଣ ଦାନ୍ତ ସବୁ କହୁଛି ଜମା କହିବନି ମୋ ଝିଅ କେତେ ଜଲ୍ଦି କହିଦଉଥିଲା ଏଟା କର ବସିବେ ତୁ ମାମା ଯିବ ହରି ମାମାଙ୍କୁ ଟାଟା କରିଦେ ସେ ଯାଉ ବାଇ କରିଦେ ବାଇ ବାଇ ଫ୍ଲାଇଙ୍ଗ କିସ୍ ଦେଇଦେ ଫ୍ଲାଇଙ୍ଗ କିସ୍ ଦେଇଦେ ସେ ଯାଉ ଥ୍ୟାଙ୍କ ୟୁ ଦେଇଦେ ଯିବୁ ହେରି ନାଇଁ ମାମା ସାଙ୍ଗେ ଯାଆନି ତୁ ରହିବୁନି କୋଉଠି ରହିବୁ ଏଇଠି ରହିବୁ ଟି ଆଉ ଯାଉଛୁ ହେରି ଉଠି ନାଇଁ ବ
ଟାଟା ଟାଟା ନମ୍ବର ମମି ଭାରି ସ୍ମାର୍ଟ ହବ ହଁ ବହୁତ ଚଲା।